ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଆଧାରରେ ଲୋକେ ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଲୋକେ ସେହି ଅନୁସାରେ ନିଜକୁ ସୁଧାରି ନେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ରହିଛି ଖରାପ ଦିନମାନଙ୍କର ହେଲା ଶେଷ। ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ଏହି 6ଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ହେବ ଖୁସି ଏବଂ ଧନର ବର୍ଷା। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 6ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ବୃଷ ରାଶି ଏବଂ ସିଂହ ରାଶି। ବୃଷ ରାଶି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ କୁବେର ଦେବ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଉପରେ ଧନର ବର୍ଷା ହେବ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସମର୍ଥନ କରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ଉତ୍ସାହ ବୃଦ୍ଧି ପାଇବ। ଅଟକି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବେ ସମ୍ପର୍ଣ୍ଣ ହେବ ଏବଂ ସରକାରୀ ଚାକିରି କରୁଥିବା ଲୋକମାନଙ୍କୁ ମଧ୍ୟ ପ୍ରମୋସନ୍ ବା ଉନ୍ନତି ମିଳିବାର ଯୋଗ ମଧ୍ୟ ରହିଛି। ଦ୍ୱିତୀୟରେ ହେଲା ମକର ରାଶି ଏବଂ ବିଛା ରାଶି। ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ। କୁବେର ମହାରାଜଙ୍କର କୃପା ଆପଣଙ୍କର ଉପରେ ବନି ରହିବ। ଆପଣ ନିଜ ଜୀବନସାଥୀଙ୍କୁ ନେଇ ଅଧିକ ଭଲ ପାଇବା ବା ସମର୍ଥନ କରିବେ। ସମାଜରେ ଆପଣଙ୍କର ନିଜର ପରିଚୟ ବନେଇ ପାରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଯାହା କରିବେ ସେଥିରେ ସଫଳତା ନିଶ୍ଚିତ ପାଇବେ। ଯୋଜନା ଅନୁସାରେ ହିଁ ଆଗାମୀ ଦିନମାନଙ୍କରେ ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚିତ ପୂରଣ ହେବ। ତୃତୀୟରେ ହେଲା ତୁଳା ରାଶି ଏବଂ କୁମ୍ଭ ରାଶି। ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆୟ ବୃଦ୍ଧି ହେବା ସହିତ ପତିପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ସହିତ ଏମାନଙ୍କ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ସଫଳତା ସହିତ ଉନ୍ନତି କରିବେ। ସେମାନଙ୍କ ଭାଗ୍ୟ ବଦଳିଯିବା ସହିତ ଧନ ଏବଂ ଯଶରେ ମଧ୍ୟ ସୌଭାଗ୍ୟଶାଳୀ ହେବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।